ଧନରେ ତୁ ତ ମାକୁ ଛାଡ଼ି କୁଆଡ଼େ ଚାଲିଗଲୁ। କେଉଁ ରାଇଜରେ ଅଛୁ ମା ଗେହ୍ଲା ପୁଅ। ତୋ ମା ଡାକୁଛି, ତୋ ମା ଖୋଜୁଛି ଫେରିଆ ବାବା। ଆଜି ହେଉଛି ହ୍ୟୁମାନ ସାଗରଙ୍କ ଜନ୍ମଦିନ। ସକାଳୁ ମା ହ୍ୟୁମାନ ସାଗରଙ୍କ ଫଟୋ ଧରି କଇଁ କଇଁ ହୋଇ କାନ୍ଦୁଛନ୍ତି। କାନ୍ଦି କାନ୍ଦି କହୁଛନ୍ତି, ଧନରେ ମୋ ବାବାରେ ତୁ କେଉଁଠି ଅଛୁ? ଚାଲିଗଲୁ, କେଉଁଠିକୁ ଚାଲିଗଲୁ ମୋ ପୁଅ, ଫେରିଆ। ତୋ ମା ତୋତେ ପ୍ରତିଦିନ ଝୁରି ହେଉଛି, ତୋ ମା ତୋତେ ଭୁଲି ପାରୁନି ରେ ବାବା। ମୁଁ ଝୁରି ହେଉଛି ତୋତେ, ମୁଁ ଖୋଜୁଛି ତୋତେ। ଆଜି ତୋ ଜନ୍ମଦିନ, ହେଲେ ତୁ ମୋ ପାଖରେ ନାହୁଁ। ଛୋଟ ଦିନୁ ଆଜି ପର୍ଯ୍ୟନ୍ତ କେତେ ଧୁମଧାମରେ ତୋ ଜନ୍ମଦିନ ମୁଁ ପାଳନ କରୁଥିଲି, ହେଲେ ଆଜି ତୋ ଜନ୍ମଦିନରେ ତୋ ମା ତୋତେ ଖୋଜିକି କାନ୍ଦୁଛି। ଫେରିଆ ଧନ, ତୋ ବିନା କିଛି ବି ଭଲ ଲାଗୁନି। ଏଥର ତୁ ଯଦି ଫେରି ଆସିବୁ, ମୁଁ ସତ କହୁଛି ତୋତେ ଆଉ କେହି କଷ୍ଟ ଦେବେନି, ତୋତେ ଆଉ କେହି ଦୁଃଖ ଦେବେନି। ତୁ ତୋ ପରିବାର ସହିତ ଖୁସିରେ ରହିବୁ। ତୋ ଝିଅ ତୋତେ ଝୁରି ହେଉଛି। ତୋତେ ତୋ ଜନ୍ମଦିନରେ ଉପହାର ଦେବାକୁ ସୁନ୍ଦର ଗୀତ ଗାଇଛି ମୋ ନାତୁଣୀ। ବାବା ତୁ ଫେରିଆରେ, ଯେଉଁଠି ଅଛୁ ତୋ ପାଖକୁ, ତୋ ମା ପାଖକୁ ଫେରିଆ। ଦର୍ଶକ ବନ୍ଧୁ, ଆଜି ହେଉଛି ହ୍ୟୁମାନ ସାଗରଙ୍କ ଜନ୍ମଦିନ। ଆଉ ହ୍ୟୁମାନ ସାଗରଙ୍କ ଜନ୍ମଦିନରେ ହ୍ୟୁମାନଙ୍କ ଫଟୋ ଧରି କାନ୍ଦି କାନ୍ଦି ଏମିତି ମନେ ମନେ କହୁଛନ୍ତି ହ୍ୟୁମାନ ସାଗରଙ୍କ ମା। ଜନ୍ମଦିନ ଆସିଲେ ହ୍ୟୁମାନଙ୍କ ମା ପୁଅକୁ ସବୁବେଳେ ସ୍ପେଶାଲ ଫିଲ୍ କରାଇଥାନ୍ତି। ପୁଅ ପାଇଁ କେକ୍ ଆଣି କାଟିଥାନ୍ତି, କାରଣ ପୁଅ ଯେତେ ବଡ଼ ହେଲେ ବି ମା ଆଖିରେ ପୁଅ ସବୁବେଳେ ଛୋଟ। ହେଲେ ଆଜି ହ୍ୟୁମାନ ସାଗରଙ୍କ ଜନ୍ମଦିନ ଆସିଛି, କିନ୍ତୁ ହ୍ୟୁମାନ ସାଗର ନାହାନ୍ତି। ଆଉ ପୁଅକୁ ଝୁରି ମା ଆଜି ଅଧୈର୍ଯ୍ୟ ହୋଇପଡ଼ି କାନ୍ଦୁଛନ୍ତି। ଆଖିରୁ ଝରି ଆସୁଛି ଧାରା ଶ୍ରାବଣର ଲୁହ। ଯେତେ ସେ ଲୁହକୁ ଅଟକାଇବାକୁ ଚେଷ୍ଟା କରି ମନକୁ ବୁଝାଇଲେ ମାର ମନ ବୁଝୁନି। କେମିତି ବା ବୁଝିବ ମାର ମନ? ଯେଉଁ ପୁଅକୁ ନେଇ ମା ସ୍ୱପ୍ନ ଦେଖିଥିଲା, ଯେଉଁ ପୁଅ ମାର ଆଶାବାଡ଼ି ଅନ୍ଧ ଦୌଡ଼ି ସାଜିଥିଲା, ସେ ପୁଅ ପରା ଆଜି ମାର କୋଳ ଶୂନ୍ୟ କରି ଆକାଶର ତାରା ହୋଇଯାଇଛି। ଅନ୍ଧାର ରାତିରେ ହଜାର ହଜାର ତାରାଙ୍କ ଭିତରେ ମା ପୁଅକୁ ପ୍ରତିଦିନ ଖୋଜି ମନେ ମନେ ପୁଅ ସହ କଥା ହୋଇ ମାକୁ ବୁଝାଇ ଦେଇଥିଲା ସିନା, ହେଲେ ଆଜି ପୁଅର ଜନ୍ମଦିନରେ ମା ପୁରା ଅଧୈର୍ଯ୍ୟ ହୋଇପଡ଼ିଛି। କେବଳ ମା ନୁହେଁ, ହ୍ୟୁମାନଙ୍କ ପତ୍ନୀ ଓ ଝିଅ ମଧ୍ୟ ହ୍ୟୁମାନଙ୍କୁ ଝୁରି ହେଉଛନ୍ତି। ଓ ସାରା ଓଡ଼ିଶାବାସୀ ଆଜି ହ୍ୟୁମାନ ସାଗରଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇ କହୁଛନ୍ତି, ଭଗବାନ ହ୍ୟୁମାନ ସାଗରଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ସେ ଯେଉଁଠି ଅଛନ୍ତି ଖୁସିରେ ଥାନ୍ତୁ। ଆଉ ଲୋକେ ଚର୍ଚ୍ଚା କରୁଛନ୍ତି ଯେ ମା ଆଜି କାନ୍ଦି କାନ୍ଦି ଅଧୈର୍ଯ୍ୟ ହୋଇପଡ଼ିଥିବେ। ହ୍ୟୁମାନ ସାଗର ଜନ୍ମଦିନ ଆସିଛି, କିନ୍ତୁ ପୁଅ ପାଖରେ ନାହିଁ ଜନ୍ମଦିନ ପାଳନ କରିବାକୁ।